ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତେବେ ଆଜିର ଆଲୋଚନାର ବିଷୟ, ବେଦ, ଶାସ୍ତ୍ର ଏବଂ ପୁରାଣ ଜାଣିଗଲେ ଯେ ସେ ନିହାତି ଭାବରେ ଭକ୍ତ ହୋଇପାରେ, ତାହା ନୁହେଁ। କାରଣ ଜାତିରେ ଥିଲା ବାଉରୀ, ନା ତାର ଦାସିଆ, ନା ସେ ବେଦ, ବେଦାନ୍ତ, ଉପନିଷଦ, ଧର୍ମ, ସାଂଖ୍ୟ, ମୀମାଂସା କାଣ୍ଡ କିଛି ବି ଜାଣିନଥିଲା। କିନ୍ତୁ ଏତିକି ଜାଣିଥିଲା, ଭାବ ଓ ଭକ୍ତି। ତେବେ ନଡ଼ିଆଟିଏ ବଢ଼େଇ ଦେଲା ଯେ ତା ହାତରୁ ଭଗବାନ ନିଜେ ହାତ ବଢ଼େଇ ନେଇଗଲେ। ତେବେ ଏଥିରୁ ପ୍ରମାଣିତ ଯେ କେହି ବେଦ, ବେଦାନ୍ତ, ଉପନିଷଦ ଜାଣିଗଲେ ଯେ ସେ ଭକ୍ତ ହୋଇଯାଏ, ତାହା ନୁହେଁ। କାରଣ ଭଗବାନଙ୍କୁ ପାଇବା ପାଇଁ ହେଲେ ସେ ସେତିକି ଭାବ ଓ ଭକ୍ତି ସହକାରେ ନିଷ୍ଠାର ସହିତ ମନୋଭାବ ରଖିଥିବା ନିହାତି ଆବଶ୍ୟକ।